ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ପୁଣି ଥରେ ସ୍ୱାଗତ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଗ୍ରୀଷ୍ମ ଋତୁର ରଚନା, ଯେଉଁଟାକି 10 କ୍ଲାସ୍ର 2012 ମସିହାରେ ଆସିଥିଲା। ଗ୍ରୀଷ୍ମ ଋତୁ ଉପସଂହାର କ'ଣ ଦେଖିବା। ଋତୁଚକ୍ରର ଆବର୍ତ୍ତନରେ ପ୍ରଚଣ୍ଡ ଝାଞ୍ଜି ପବନ ନେଇ ଧରା ମଣ୍ଡନ କରେ ଗ୍ରୀଷ୍ମ ଋତୁ। ରୁଦ୍ର ଦଗ୍ଧ ଧରଣୀ ବିବର୍ଣ୍ଣା ହୋଇଯାଏ। ଗ୍ରୀଷ୍ମ ତାର ପରେ ଜନଜୀବନ ବ୍ୟାକୁଳ ହୋଇ ଉଠେ। ବୈଶାଖ ଓ ଜ୍ୟେଷ୍ଠ ଏହି 2 ମାସ ଗ୍ରୀଷ୍ମ ଋତୁର ପରିସରରେ ଥିଲେ ମଧ୍ୟ ଚୈତ୍ର ଓ ଜ୍ୟେଷ୍ଠ ମଧ୍ୟ ମାସ ଶେଷ ଯାଏଁ ଗ୍ରୀଷ୍ମ ଋତୁର ପ୍ରଭାବ ଅନୁଭୂତି ହୁଏ। ଗ୍ରୀଷ୍ମ ଋତୁର ଦାବଦହନ ଅସହ୍ୟ ହୋଇପଡ଼ିଥାଏ। ଗ୍ରୀଷ୍ମ ଋତୁର ପ୍ରକୃତି କ'ଣ ଦେଖିବା ନା, ଗ୍ରୀଷ୍ମ ଋତୁର ପ୍ରକୃତି ରୁକ୍ଷ ଓ କ୍ଳିଷ୍ଟପଦ ହୁଏ। ଏହି ଋତୁରେ ନଦୀ, ପୁଷ୍କରଣୀ, କୂପ, ତଡ଼ାଗ, ଝରଣା ଜଳ ଶୂନ୍ୟ ହୋଇଯାଏ। ତୀବ୍ର ଗ୍ରୀଷ୍ମତାପ ପ୍ରକୃତିକୁ ହନ୍ତସନ୍ତ କରିଦିଏ। ପ୍ରଚଣ୍ଡ ରୁଦ୍ରତାପ ହେତୁ କୃଷି କାର୍ଯ୍ୟ ଶୀର୍ଣ୍ଣ ହୋଇଯାଏ। ଗ୍ରୀଷ୍ମ ଋତୁର ପଲ୍ଲୀ ଜୀବନ କ'ଣ ଦେଖିବା ନା, ଗ୍ରୀଷ୍ମକାଳୀନ ପଲ୍ଲୀ ଜୀବନ ଭିନ୍ନ ଏକ ବାତାବରଣ ସୃଷ୍ଟି କରେ। ତୀବ୍ର ଜ୍ୱଳନ ଓ ଜଳର ଅଭାବ ପଲ୍ଲୀ ଜୀବନକୁ ହନ୍ତସନ୍ତ କରିଦିଏ। ଛଣପ ଘର ଓ ଝଙ୍କାଳିଆ ବୃକ୍ଷ ଲେମ୍ବୁ, ଦହି, ସରବତ, କାକୁଡ଼ି, ତରଭୁଜ, ଟଙ୍କ ତୋରାଣୀ ଆଦର ବଢ଼ିଥାଏ। ପ୍ରଚଣ୍ଡ ରୁଦ୍ରତାପ ହେତୁ ବାହ୍ୟ କାର୍ଯ୍ୟ କରିବା ସମ୍ଭବ ହୋଇନଥିବାରୁ କୁଟୀର କାର୍ଯ୍ୟ କରିବାରେ ଲୋକଙ୍କର ଆଗ୍ରହ ବଢ଼େ। ନାନା ହସ୍ତକର୍ମ ସାମଗ୍ରୀ ପ୍ରସ୍ତୁତିର ସୁଯୋଗ ସୃଷ୍ଟି ହୁଏ। ଗ୍ରୀଷ୍ମର ମଧ୍ୟାହ୍ନ ଦୁଃସହ ହୋଇଥିବାରୁ ଲୋକମାନେ ପଦାକୁ ବାହାରନ୍ତି ନାହିଁ। ଉଦା ଗାମୁଛା ଓ ଛତା, ଚପଲ ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼େ। ପରିବର୍ତ୍ତିତ ସଭ୍ୟତାର ତାଳପତ୍ର ବିଞ୍ଚଣାର ଆଦର କେବଳ ନିରୀହ, ନିହାତି ଗରିବ ଓ ପରିବାରରେ ଥିଲାବେଳେ ବିଦ୍ୟୁତ୍ ପଙ୍ଖା ଓ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଧନିକ ଗୋଷ୍ଠୀକୁ ଆମୋଦ ଦିଏ। ମୃଗତୃଷ୍ଣାର ପ୍ରାନ୍ତ ଭ୍ରାନ୍ତ ହୁଏ। ଗ୍ରୀଷ୍ମ ଋତୁର ଫୁଲ ଫଳ କ'ଣ ଦେଖିବା ନା, ଗ୍ରୀଷ୍ମ ଋତୁରେ ମଲ୍ଲି ଫୁଲର ମହକ ବିଶେଷ ଆମୋଦ ଦିଏ। ଆମ୍ବ, ପଣସ, ସପୁରୀ, ଡାଳିମ୍ବ, ବେଲ ଫୁଟି, ତାଳ, ଖଜୁରୀ, ତରଭୁଜ, ଲିଚୁ, ସପେତା ଆଦି ଫଳର ସମ୍ଭାର ଧରଣୀକୁ ହରସ ମୁଖର କରାଏ। ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ କ'ଣ ନା, ଗ୍ରୀଷ୍ମର ଦାବଦହନ ସତ୍ତ୍ୱେ ମଧ୍ୟ ଗ୍ରୀଷ୍ମକାଳୀନ ପଲ୍ଲୀ ଜୀବନରେ ସୁଖ, ସୌହାର୍ଦ୍ଦ୍ୟ, ଶାନ୍ତିର ବାର୍ତ୍ତା ନେଇ ନାନା ପର୍ବପର୍ବାଣୀ ପାଳିତ ହୋଇଥାଏ। ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଇତ୍ୟାଦି ଆଧ୍ୟାତ୍ମିକ ଓ ସାଂସ୍କୃତିକ ଜାଗରଣ ଆଣେ। ଉପସଂହାର: ଗ୍ରୀଷ୍ମ ଋତୁ ଋତୁକାଳୀନ ଚକ୍ରରେ ଏକ ନିର୍ମମ ଋତୁ। ମନୁଷ୍ୟ ଓ ପଶୁପକ୍ଷୀ ସମସ୍ତେ ଏହାର ପୀଡ଼ାରେ ଉତ୍ପୀଡ଼ିତ ହୁଅନ୍ତି। ଦୁଃଖ, କଷ୍ଟ, ଯନ୍ତ୍ରଣା ସତ୍ତ୍ୱେ କୋଇଲି କଣ୍ଠର ମଧୁର ଗାନ, ଅପରାହ୍ନର ଶୀତଳ ପବନ ବେଶ୍ ଅଭୁଲା ହୋଇପଡ଼େ। ଗ୍ରୀଷ୍ମ ଋତୁର କଷ୍ଟଦାୟକ ହେଲେ ମଧ୍ୟ ଏହା ଅଶେଷ ଅଶେଷ ହିତକର ହୋଇଥାଏ। କବି ମଧୁସୂଦନ ଏଥିପାଇଁ ବର୍ଣ୍ଣନା କରିଛନ୍ତି: ତ୍ୟାଗ ସମୟ ହେଲେ ହେ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ ବିଧି ବିଧାନ ବିଚିତ୍ର। Have a good day. Thank you.